गुड मॉर्निंग। तो एबे हेची 10:30 11टा बाजी आमर ब्रेकफास्ट सरीगलाणी तापर एबे मु लंच बनाउची। आज जेहेतु सोमवार तो बिना प्याज रसुण खाइबा सब लंच बनाउची। तो लंच रे सेंती बेसी किछि खास बनाउनी, भेंडी आलू भाजी भी आ गोटे बैगन रो बनेबी। जेहेतु बिना प्याज रसुण रोसेई तो सेतिपई सिंपल ही। तो हमरा भेंडी आलू भजा जेंती की नॉर्मल सेंती ही बनै छी। तो भेंडी आलू भजा हे गला, अभी मो बैगन को एंती लंबा लंबा काटी छली। तो कढ़ाई रे तेल पकेली, तापर बैगन ऐड करली, तापर हळदी लूण पकेई ताकु टिके भाजीबा। आपण चाहेले बैगन को छाणी देबी परबे। तो देखु बैगन भजा हो गला, मुझे जस्ट हल्का टिके भाजली तो बैगन को बाहर करदेली। तापर मुझे अदा को चॉप करी छोट छोट पीस आ कंचा लंका भी मुझे काटिक नहींचे। तो ये किसी मसला आड हेनी। तापर मुझे टमाटो सॉस ऐड करली, देखु तापर बैगन ऐड करदेली। बैगन को टमाटो सॉस टिके गोटे मिनिट माने टिके एमती घाटे। तापर मु हाफ कप क्षीर पकेली। क्षीर एक्चुअली गैस फ्लेम सिम कर ही पकेबे। तापर मु गोलमरच पाउडर टिके पकेली, तापर लूनो पकेली आ टिके। बहुत इजी, आपण माने निहाती ट्राई करंतु। आ एटा बहुत माने रोटी सहित खाई परिबे। हेलो एवरीवन, वेलकम टू माय चैनल। मो अमिता केमती अच्छे आपण माने आशा करछी आपण माने बहुत भल थिबे। आज हूँ श्रावण मास शेष सोमवार आज पूरा जमी लगुच पूरा खरा दिन माने जुलाई एंड हाँ आसला बट एत लगुच खरा दिन माने मे एप्रिल मे पर गरम एत हो पूरा गरम माने खरा प्रबल होर्षा मझे माने केदी वर्षा है सो गरम तो प्रबल हो रोसे कला से हालात तो कहतेन आपण समस्त भी माने आम मैंने तो निहाती रोसे करवा आम से ड्यूटी नक हबनी तो निहाती करिया पड़ियो। तो निश्चित सोईची से एक्चुअली आज मो सहित उठी पड़ला, मुझे उठी पड़ला सी उठी पड़ला। तापर मत कौन काम करने देलानी। तापर गोटे पर गोटे आज जेहेतु सोमवार, तापर घर पोछा ये पनीपरिया सब आनी से सब कुछ क्लीन करके रखिली। आपर गोटे पर गोटे एमती कम किचन सफा कल ये सब कम कलासी। तापर मिष्टी को भी आज तार हेयर वाश कली आउ से हेयर वाश मैंने बाथिंग करवा तो बहुत मानने देखाए नहीं एत काम दे कहतु नहीं मैंने लक करी कले भी सी पूरा कि छाटी पिटी काम दे। तो तार आज हेयर वाश कली से हेयर देखाए नहीं जमा भी कुंडापी कि हेयर वाश एक्चुअली बढ़ीगला मैंने आम एक्चुअली जन्म रु चुट्टी कौड़ा है काढ़ी नु एक्चुअली ए बर्ष काढ़ी था जेहेतु कोरोना पाई तार चुट्टी भी कढ़ाई पार्लानी। तो एक्चुअली कोरोना चुट्टी न काटे जन्म चुट्टी ना सेटा एक्चुअली टिके न बांधिले सी मानने टिके जदि छाड़ीदे सेटा पूरा जटी टाइप रट टाइप रही जा भी पेन होपर सी भी देखाए नहीं ठीक से। तो मत भी भल लगे एक्चुअली कि मैंने चुट्टीटा पड़ जाता भल होता बेले बेले भावे निजे घरे काटिदे बट बेले बेले कौन हम पी एटा भी गोटे माइंड आसे। तो देखा कौन हो एक्चुअली चुट्टी भी सी बहुत मानते इरीटेट हो जाए तो जो फेस पड़ जाए सी इरीटेट हो जाए देखा नहीं भी। तापर चुट्टी पेन भी हुए मैंने चुट्टी जट हो जाए ना सांगे सांगे। तो मत केयर करा निहाती छोट पान चुट्टी केयर करा बहुत मैंने आम आज जो एवं तो रोसे सरल आप देखिले मुझे भेंडी आलू भाजली जस्ट आज सिंपल सेमती कि ना आज जेहतु सोमवार बिना प्याज रसुण। तो मुझे यहाँ मानने श्रावण मस सोमवार कल ना मुझे एक्चुअली 12 मास सोमवार कै एक्चुअली 12 मास सोमवार कै आगुरी एक्चुअली कौन करी कार्तिक मस सोमवार करी मैं छोटे कार्तिक मस सोमवार करी एक्चुअली से जो सोमवार मुझे एक्चुअली गोटे टाइम वन टाइम खाऊ
ଏବେ ଯେହେତୁ ମାନେ ସବୁ ସୋମବାର ମୁଁ ଆକ୍ଚୁଆଲି ୱାନ୍ ଟାଇମ୍ ଖାଇବି ହେଲେ ଫାଷ୍ଟ ଫାଷ୍ଟ କେତେ ଦିନ କଲି ମାନେ ଗୋଟେ ଟାଇମ୍ ଲଞ୍ଚ କଲି ଆଉ ମର୍ଣ୍ଣିଙ୍ଗ ଆଉ ନାଇଟ୍ରେ ତ ଆକ୍ଚୁଆଲି ଛୁଆ ବି ଅଛି ତା'ପରେ ଏତେ ସବୁ ଖାଲାସି ମୁଁ ବି ଟିକେ ୱିକ୍ ହେଇଯାଉଥିଲି ତ ସେଥିପାଇଁ ହେଲେ ମୁଁ ଏବେ ସକାଳେ ବ୍ରେକଫାଷ୍ଟ କରେ ଯେମିତି ବିନା ପିଆଜ ରସୁଣ ହିଁ ଆଉ ଟ୍ରାଏ ତ ଯାହା ହେଲେ ବି ମୁଁ ବିନା ପିଆଜ ରସୁଣ ଖାଇବାକୁ ମାନେ ଖାଏ ଆଉ ତିନି ଟାଇମ୍ ଯେମିତି ବ୍ରେକଫାଷ୍ଟ ଲଞ୍ଚ ଡିନର ଯେମିତି କରିବା କଥା କରେ ଆଉ ନ ଯଦି ଖାଇବି ମାନେ ପୁରା ଫାଷ୍ଟିଂ ତ ମୁଁ ରହିପାରିବିନି ଆଉ ତା'ପରେ ଛୁଆ ଅଛି ନିହାତି ସୋ ଏବେ ତ ରୋଷେଇ ସରିଲା ଆଉ ମୁଁ ଯେଉଁ ବାଇଗଣର ରେସିପିଟା ଆପଣମାନଙ୍କୁ ଦେଖାଇଲି ନା ଏଇଟା ନିହାତି ଟ୍ରାଏ କରିବେ ଆକ୍ଚୁଆଲି ଏଇଟା ବହୁତ ଚଟପଟା ମାନେ ରେସିପି ଆଉ ବହୁତ ଜଲ୍ଦି ମାନେ ଆପଣଙ୍କୁ କିଛି ନାହିଁ ବାଇଗଣକୁ ମୁଁ ଜଷ୍ଟ ଭାଜିଲି ଆପଣ ଚାହିଁଲେ ଛାଣି ବି ପାରିବେ ଛାଣିବେ ଯଦି ଆଉ ଟିକେ କ୍ରିସ୍ପି ବାଇଗଣଟା ମାନେ ହେବ ଭଲ ଲାଗିବ ତ ତା'ପରେ ଯେମିତି ଅଦା କିଛି ନାହିଁ ଅଦା ଆଉ କଞ୍ଚା ଲଙ୍କା ନା କିଛି ମସଲା ନା କିଛି ବି ଆଡ଼୍ ହେଉନି ଏଥିରେ ଆଉ ଜଷ୍ଟ ଟମାଟୋ ସସ୍ ଆଡ଼୍ ହେଉଛି ଆଉ କ୍ଷୀର ହଁ କ୍ଷୀରଟା ଆକ୍ଚୁଆଲି ମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ହିଁ କ୍ଷୀରଟା ଢାଳିବେ ଆଉ ଏଇଟା ବହୁତ ମାନେ କ'ଣ କହିବି ଖଟା ମିଠାର ଏମିତି କମ୍ବିନେସନ୍ଟା ଆସେ ଆଉ ବହୁତ ଟେଷ୍ଟି ଲାଗେ ମୋ ହଜବେଣ୍ଡ ଆକ୍ଚୁଆଲି ଜେନେରାଲ ବାଇଗଣ ସେ ଖାଆନ୍ତିନି ବଟ୍ ଏଇଟା କଲେ ସେ ଆକ୍ଚୁଆଲି ଖାଆନ୍ତି ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଆପଣମାନେ ରୁଟି ସହିତ ବି ଏଇଟା ଖାଇପାରିବେ ଭାତ ସହିତ ଖାଇପାରିବେ ତ ମୁଁ ଆଜି ଆପଣମାନଙ୍କୁ ଏଇଟା ଦେଖାଇଲି ତ ଆଶା କରୁଛି ନିହାତି ଭଲ ଲାଗିବ ତ ଆହୁରି ଆଗକୁ ଆଜି ଆଉ ଗୋଟେ ବି ଭାବୁଛି ଦେଖାଇବି ଦେଖାଯାଉ କ'ଣ ହେଉଛି ସେଇଟା ତ ଆହୁରି ଅଛି ତ ଏବେ ରୋଷେଇ ତ କରିସାରିଲି ଆଉ ମିଷ୍ଟି ତ ଶୋଇଛି ସେ ଉଠିଲେ ତାକୁ ଖୁଆଇବି ଆଉ ଯେଉଁ ପନିପରିବା ଯେଉଁ ଆଣିଥିଲେ ନା ସେଇଟାକୁ ସବୁ କ୍ଲିନ୍ କରିକି ସବୁ ଛାଡ଼ି ଦେଇଛି ମାନେ ସେଇଟା ଟିକେ ଡ୍ରାଏ ହେଲା ପରେ ମୁଁ ପଲିଥିନ୍ରେ ରଖି ପଲିଥିନ୍ ହଉ ଆପଣ ଯା ମାନେ ସବୁ କ୍ଲିନ୍ କରିକି ଆକ୍ଚୁଆଲି ରଖନ୍ତୁ ଆଉ ନହେଲେ ଆକ୍ଚୁଆଲି କ'ଣ ହେଉଛି ନା ଆମେ ଯାହା ବି ଆଣିବା ଫ୍ରିଜ୍ ଭିତରେ ଡାଇରେକ୍ଟ ମାରିଦେବା ତାହେଲେ ଏଇଟା ବହୁତ ବଡ଼ ଏବେ ତ ଯେତେ ବି ଭାଇରସ୍ ଭାଇରସ୍ କେତେ ବି କ୍ଲିନ୍ କରୁ କରୁ ମାନେ ଲୋକମାନଙ୍କୁ ଏବେ ଦେଖୁଥିବେ ମାନେ ସାରିଆଡ଼େ ଲୋକମାନଙ୍କୁ ପୁରା ହେଇଯାଉଛି ତ ସେପଟେ ଆକ୍ଚୁଆଲି ଖରା ଆସୁଛି ତ ସନ୍ଧ୍ୟାରେ ଆକ୍ଚୁଆଲି ମୁଁ ଧୋଇଥିଲି ୱାସିଂ ମେସିନ୍ ସବୁ ପକାଇଥିଲି ବହୁତ ସବୁ ଶୁଖିଯାଇଛି ଏଇଟା ସବୁ ଫୋଲ୍ଡ କରିବି ଫୋଲ୍ଡ କରିସାରିଲା ପରେ ସେ ପନିପରିବା ସବୁ ରଖିବି ଲେଡ଼ିଜ୍ମାନଙ୍କର କେବେ କାମ ସରେନି ଯାହା କୁହନ୍ତୁ ମାନେ ଲେଡ଼ିଜ୍ମାନଙ୍କର କାମ କେବେ ବି ସରିବନି ଯେତେ ବି କାମ କରିବେ ମାନେ ବାହାରୁ ଥିବନି ସିନା କାମ କେବେ ସରିବନି ଏଇଟା ଗୋଟେ ଜିନିଷ ମାନେ ସତରେ ଅଛି ଆମେ ସିନା କହିବା ଘରର କାମ କେବେ ସରିବନି ଘରର ଯେତେ ଖୋଜୁ ମାନେ ଆମେ କରୁନି ଆକ୍ଚୁଆଲି ଯଦି ଖୋଜିକି ଯଦି କରିବା ନା ତାହେଲେ ତ ମାନେ ରାତି ବି ମାନେ ରାତି ଦିନ ତ ଦେଖାଯାଏ ଏତିକି ସବୁ ପନିପରିବା ସେ ପନିପରିବାକୁ ମୁଁ ସବୁ ଧୋଇକି ସବୁ ଡ୍ରାଏ ହେବା ପାଇଁ ଛାଡ଼ିଥିଲି କି ନାହିଁ ସବୁ ଭଲସେ ଡ୍ରାଏ ନହବ ଯଦି ନା ଯଦି ନ ଶୁଖିବ ତାହେଲେ ଯଦି ପାଣି ଲାଗିଥିବ ତାହେଲେ ଆପଣ ଯଦି ପଲିଥିନ୍ରେ ରଖିଥିବେ ତାହେଲେ ସେଇଟା ଫୁଟିଯାଏ ମାନେ ଆଉ ଯଦି ବେଶୀ ଦିନ ରଖିଥିବେ ତ ଖରାପ ହୋଇଯାଏ ତ ସେ ଅନୁସାରେ ମୁଁ ଏବେ ମଝିରେ ଫାଷ୍ଟ ଫାଷ୍ଟ ଯେଉଁ କରୁଥିଲି ସେମି ଟାଇପ୍ର ହେଉଥିଲା ଖାସ କରିକି କଲରା ଆଉ ଭେଣ୍ଡି ଭେଣ୍ଡି ଯଦି ଆପଣ ସବୁଯାକ ନା ଅଲଗା ଅଲଗା ରଖିବେ କେବେ ବି ଏକାଠି ରଖିବେନି ଭେଣ୍ଡି କାହା ସହିତ ଏକାଠି ରଖିବେ ନହେଲେ ଭେଣ୍ଡିଟା ମାନେ ଜଲ୍ଦି ପଚିଯାଏ ଏଇଟା ପାଣିରେ ଆସିଲେ ବି ଜଲ୍ଦି ଖରାପ ହୋଇଯାଏ କହିବେ ଆକ୍ଚୁଆଲି ଆମର ଏଇଟା ଗୋଟେ ଗଦି ଥିଲା ତ ଏଇ ରୁମ୍ଟା ଆକ୍ଚୁଆଲି କ'ଣ ହେଉଥିଲା ନା ବହୁତ ସାରା ସାମାନ ମାନେ ଏପଟ ସେପଟ ସବୁ ଯେତିକି ମାନେ ଏଇଟା ଆମର ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ମାନେ କାମ ଦେଉଥିଲା ତ ମୁଁ ଆକ୍ଚୁଆଲି କ'ଣ କଲି ସେ ସବୁ ସାମାନକୁ ଏଇ ଯେଉଁ ସେଲ୍ଫ ଅଛି ସେ ସାମାନ ଏଠି ଅଛି ତା'ର ଏ ଜାଗାଟା ଆକ୍ଚୁଆଲି ମାନେ ତା ପାଇଁ ସେ ଏଠି ୱାଲ୍ରେ ଦେନ୍ ଏ ୱାଲ୍ରେ ବି କିଛି ଗୋଟେ ଲଗାଇବି ଭଲ ଲାଗିବ ଆଉ ଏଇଟା ଗୋଟେ ବସିବା ପାଇଁ ଆମେ କରିଛୁ ଭଲ ଲାଗିବ ଆକ୍ଚୁଆଲି
କାହିଁକିନା ସବୁବେଳେ ସେ ବେଡ଼ରୁମ୍ ଆଉ ହଲ୍ ତ ଏଠି ଗୋଟେ ବସିବା ପାଇଁ ଗୋଟେ କରିଛି ମୁଁ। କେମିତି ଲାଗିଲା ନିହାତି ମାନେ କେତେବେଳେ ଏମିତି ଟାଇମ୍ ସ୍ପେଣ୍ଡ କରିବା କଥା ଏମିତି ବସିବା କଥା। ଦୁଇଟା ରୁମ୍ ଅଛି, ଦୁଇଟା ବେଡ଼ରୁମ୍ ଆମର, ବଟ୍ ଆମେ ଗୋଟେ ବେଡ଼ରୁମ୍ ୟୁଜ୍ କରୁଛୁ, ଆଉ ଗୋଟେ ବେଡ଼ରୁମ୍ ଜମା ୟୁଜ୍ କରିନଥିଲୁ। ମାନେ ଖାଲି ହଁ ଠାକୁର ଯେତେବେଳେ ପୂଜା କରିବାକୁ ଥିବ ଠାକୁର ଯେହେତୁ ଏଇଠି ରଖିଛୁ, ଆଉ ବାକି ଏଇଟା ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର କାମ ଦେଉଛୁ। ତ ଯେତିକି ଏପଟ ସେପଟ ମାନେ ଡୋକ ଫୋକ ମାନେ ସାଇଜ୍ କରିଥିଲୁ ସେଣ୍ଡେ ହେ ବୋଧେ, ତ କାହିଁକିନା ତାଙ୍କର ଛୁଟି ଥିଲା ତ ସେଥିପାଇଁ ହେଲି କିଛିଟା ଖଟ ତଳେ ରଖିଦେଲି, କିଛିଟା ଏଇ ସେଲ୍ଫରେ ରଖିଲି। ତ ଏଇ ଯେଉଁ ଜାଗାଟା ପୁରା ଭରେ ଥିଲା, ତ ଏଇ ଜାଗାଟାକୁ ପୁରା ଖାଲି କରିଦେଲି। ଆଉ ଏଠି ଆମର ଆଲଣା ଅଛି, ଜଣେ ଆକ୍ଚୁଆଲି ହୋମ୍ ଟୁର୍ କରନ୍ତୁ, ଆଉ ମୁଁ ନିହାତି କରିବି ହୋମ୍ ଟୁର୍, ବଟ୍ ଏଇ ଗୋଟେ ଆକ୍ଚୁଆଲି ମୁଁ କହିଦେଉଛି, ଆମର ଆକ୍ଚୁଆଲି ଏଇଟା ମାନେ ଆମେ ରେଣ୍ଟରେ ରହୁଛୁ, ନିଜ ଘର ନାହିଁ, ରେଣ୍ଟରେ ରହୁଛୁ। ବେଶୀ ସାମାନ ଆମେ ରଖିନୁ, ଆଉ ଚାହୁଁନୁ ଆମେ ଅଯଥା ସାମାନ ମାନେ ରଖି, କାହିଁକିନା ଆମର ଆକ୍ଚୁଆଲି ଟ୍ରାନ୍ସଫର୍ ଯିବା ଆସିବା, ତାପରେ ସିଫ୍ଟିଂ କରିବାଟା ବହୁତ ବଡ଼ ପ୍ରୋବ୍ଲେମ୍। ତ ସେଥିପାଇଁ ଆମେ ବେଶୀ ସାମାନ ରଖିନୁ, ଯେତିକି ଖାଲି ଦରକାର ସେତିକି ସାମାନ ରଖିଛୁ। ଆଉ ମୁଁ ନିହାତି ଟ୍ରାଏ କରିବି ଆକ୍ଚୁଆଲି ଟିକେ ଘରଟାକୁ ଟିକେ ଡେକୋରେଟ୍ କରିଦେଲେ, ଭଉଣୀ ଜଣେ ମୋତେ କହିଥିଲେ ଆଉ ଦିଦି ହୋମ୍ ଟୁର୍ ବ୍ଲଗ୍ ଆଣ ବୋଲି, ତ ଠିକ୍ ଅଛି ମୁଁ ନିହାତି ଆଣିବି, ମୁଁ ତାଙ୍କୁ କହିଥିଲି ବି ହଁ ମୁଁ ନିହାତି ଆଣିବି। ଦେଖନ୍ତୁ ଛୋଟ ଛୁଆ ଅଛି ମାନେ ନିହାତି ମାନେ ଏପଟ ସେପଟ କାମ ସବୁ ଜିନିଷ ଏପଟ ସେପଟ ହେଇଯାଏ, ଆଉ ଟିକେ ଟାଇମ୍ ଦିଅନ୍ତୁ ମୁଁ ନିହାତି ଆଣିବି। ଆଉ ମୁଁ ଛୋଟ ମୋଟ ୱାଲ୍ ଡେକର୍ ମାନେ ଷ୍ଟିକର୍ ଫିକର୍ ଦେଖିବା ଆଣିବା କ'ଣ ଛୋଟ ମୋଟ ଟିକେ ସାଇଜ୍ କରିବା। ତ ଏଇ ଜାଗାଟା କେମିତି ଲାଗୁଛି ନିହାତି କହିବେ, ଦେଖନ୍ତୁ କେତେ ସୁନ୍ଦର ହେଲା, ଆପଣ ବି ଏମିତି ବନାନ୍ତୁ। ଆଉ ଦେଖନ୍ତୁ ଏଇଟା ମୁଁ ଆକ୍ଚୁଆଲି ରୁମ୍ଟା ମିଷ୍ଟି ପାଇଁ ହିଁ ଭାବୁଥିଲି, ମୁଁ ଏ ମିଷ୍ଟିର ସବୁ ସାମାନ ରଖି, ତ ମିଷ୍ଟିର ପ୍ରାୟ ସାମାନ ଏଠି ମୁଁ ସବୁ ଆଣିଦେଲି। ଆଉ ଟିକିଏ ଆହୁରି ବହୁତ କିଛି ସଜେଇବାର ଅଛି, ତା ପାଇଁ ହେଲେ ଯେଉଁ କାର୍ଟୁନ୍ର ଷ୍ଟିକର୍ ଫିକର୍ ସବୁ ଅର୍ଡ଼ର କରିବାର ଅଛି, ମୁଁ ସେଇଟା ହିଁ ଲଗେଇବି। ଦେନ୍ ଏଇଠି ଟିକିଏ ବସିବା ପାଇଁ ମୁଁ କରିଦେଲି, ଯେହେତୁ ଆମର ଏଠି ଗୋଟେ ଗଦି ଥିଲା ତ ବସିବା ପାଇଁ ଭଲ ଲାଗେ ଆକ୍ଚୁଆଲି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ମୋତେ ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଏବେ ଆମେ ଲଞ୍ଚ କରିବୁ, ଲଞ୍ଚ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଏବେ ରାତି ହୋଇଗଲାଣି, ମୁଁ ଡିନର୍ ବନାଉଛି ଏଠି, ଯେହେତୁ ଆଜି ସୋମବାର ବିନା ପିଆଜ ରସୁଣ, ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବ୍ରତରେ ମାନେ ଉପବାସ ବ୍ରତରେ ଆପଣ କ'ଣ ଡିନର୍ ମାନେ ଡିନର୍ ହଉ କି ବ୍ରେକଫାଷ୍ଟ ହଉ କ'ଣ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଏଇଠି ଦେଖନ୍ତୁ ମୁଁ ପୁରୀ ବନାଉଛି, ଅଟା ସେଥିରେ ଟିକିଏ ତେଲ ଲୁଣ ଆଉ ଟିକିଏ ଜୁଆଣି ଟିକିଏ ପକାଇକି ପୁରୀ ବନେଇବି, ତ ତାକୁ ଦଳିକି ଭଲସେ ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ଆଳୁର ତରକାରୀ ଦେଖାଇବି, ସେଇଟା ହିଁ ଆକ୍ଚୁଆଲି ଆପଣମାନେ ଯେଉଁ ବି ଉପବାସରେ ଆପଣ ବନେଇ ପାରିବେ, ବହୁତ ମାନେ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ତାପରେ ଲଞ୍ଚ ପରେ ମୁଁ ଆପଣମାନଙ୍କୁ ଆଉ ଦେଖାଇ ପାରିନଥିଲି ଆଉ କିଛି, ତ ଦେଖନ୍ତୁ ମୁଁ ଗୋଟେ ଜାର୍ ନେଲି, ତା ସେଥିରେ ଗୋଟେ ଇଞ୍ଚ ଅଦା ନେଲି, ତାପରେ ମୁଁ ଏଠି ଦୁଇଟା ଟମାଟୋ ନେବି, ଟମାଟୋକୁ କାଟିକି ନେବେ, ଏଇଟା ହିଁ ମସଲା ଆର, ବାକି କିଛି ବି ମସଲା ଏମିତି ଆଡ୍ ମାନେ ମସଲା ବେଶୀ କିଛି ନାହିଁ, ତ ଏଇଟାକୁ ବ୍ଲେଣ୍ଡ କରିଦେବା। ଦେଖନ୍ତୁ ତ ଚାଲନ୍ତୁ ବନେଇବା, ଗୋଟେ କଡ଼େଇ ବସିଲି, ସେଥିରେ ତେଲ କିଛି ନେଲି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତାପରେ ମୁଁ ଯେମିତି ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ, ଗୋଲମରିଚ ଆଉ ଜିରା ଏସବୁକୁ ଆଡ଼୍ କଲି, ତାପରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କଲି, ତାପରେ ସେଇ ଯେଉଁ ଆମେ ପେଷ୍ଟଟାକୁ ସେଇଟାକୁ ଆମେ ଆଡ଼୍ କଲି, ଯେଉଁ ଟମାଟୋ ଅଦାର ପେଷ୍ଟଟା, ଆକୁ ଟିକେ ଆମେ ଭାଜିବା। ସିମ୍ କରି ହିଁ ମାନେ ଭାଜନ୍ତୁ। ତାପରେ ମୁଁ ଯେତିକି ପାଉଡ଼ର ମସଲା, ଯେତିକି ମତଲବ ହଳଦୀ, ଲଙ୍କା ପାଉଡ଼ର, ତାପରେ ଜିରା ଗୁଣ୍ଡ ମୁଁ ପକେଇଲି, ଧନିଆ ଗୁଣ୍ଡ ଟିକେ ପକେଇଲି,
ତାପରେ ମୁଁ ଲୁଣ ଟିକେ ପକେଇଲି। ତାକୁ ଟିକେ ଭଲସେ ଦେଖନ୍ତୁ ହେଇଗଲାଣି। ତାପରେ ମୁଁ ଗୋଟେ କଞ୍ଚା ଲଙ୍କା ପକେଇଲି। ତାପରେ ଯେଉଁ ରୁଚିରୁ ଯେଉଁ ବିନା ପିଆଜ ରସୁଣ ମସଲା ଆସେ ସେଇଟା ଆଡ୍ କଲି। ତାପରେ ଆମେ ଗୋଲମରିଚ ପାଉଡ଼ର ଆଡ୍ କଲେ। ତାପରେ ମୁଁ ଏଠି ଦହି 2 ଚାମଚ ବଡ଼ 2 ଚାମଚ ପକେଇଲି। ଦେଖନ୍ତୁ ଏହାର ପୁରା ମସଲା ମାନେ କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ତାପରେ ଆଳୁ ଆମେ ଆଡ୍ କରିବା। ତ ଆଳୁକୁ ମୁଁ ଏଠି ଆଳୁ 4ଟା ନେଇଛି ସିଝା ଆଳୁ। ତ ଆଳୁକୁ ମୁଁ ମୁଠା କରିକି ଏମିତି ଚକୁଡ଼ିକି ପକାଉଛି। ତ ଏଇଥିରେ କ'ଣ ନା ଆକ୍ଚୁଆଲି କେତେଟା ମାନେ ଗୋଟେ ଗୋଟେ ଏମିତି ପିସ୍ ରହିଯିବ ଆଉ ଆଉ କିଛିଟା ଆଳୁ ମସଲା ସହିତ ମିଶିଯିବ। ଏଇଟା ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ନହେଲେ ଆପଣ ବି ଆଳୁକୁ ପିସ୍ ପିସ୍ କାଟିକିରି ବି ପକେଇ ପାରିବେ। ତାପରେ ମୁଁ ଟିକେ ପାଣି ଦେଲି ସେ ଜାର୍ରେ ହିଁ ଯେଉଁ ମସଲା ବାଟିଥିଲି। ତ ଦେଖନ୍ତୁ ଆପଣ ଯେତିକି ମାନେ ପତଳା ରଖିବେ କି ମୋଟା ରଖିବେ ଆପଣଙ୍କ ଅନୁସାରେ ଆପଣ କରିବେ। ମୁଁ ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି। ତାପରେ ଦେଖନ୍ତୁ ମୁଁ ଏତିକି ପନିର ନେଇଛି, ପନିରକୁ ଗ୍ରେଟର୍ କରିକି ପକେଇବି। ଆଉ ଏଇଟା ବହୁତ ଅସମ ଲାଗେ, ନିହାତି ଟ୍ରାଏ କରିବେ ଫ୍ରେଣ୍ଡସ୍। ମସଲା ନାହିଁ, ମସଲା ବେଶୀ ୟୁଜ୍ ହେଉନି। ଦେଖନ୍ତୁ ସେ ପୁରା ଥିକ୍ ହେଇଗଲାଣି। ଦେଖନ୍ତୁ ଆମର ହେଇଗଲାଣି। ତ ଏବେ ମୁଁ ବନ୍ଦ କରିଦେଲି। ତାପରେ ଏବେ ଆମେ ମୁଁ ଏଠି ଅଟା ନେଲି 1 କପ୍, ମାନେ ଛୋଟ କପ୍ଟେ 1 କପ୍ ନେଇଛି। ଏଇଟା ମୁଁ ଅଟାର ହାଲୁଆ ବନେଇବି, ଯେଉଁଟାକି କଢ଼ା ପ୍ରସାଦ ବୋଲି ବାହାରେ ବି କୁହନ୍ତି। ତ ଅଟାକୁ ନା ଆମେ ଭାଜିବା, ଅଟାକୁ ପୁରା ମାନେ ଗ୍ୟାସ୍ର ଫ୍ଲେମ୍ ସିମ୍ କରିକି ହିଁ ଭାଜିବେ। ପୁରା ଘାଣ୍ଟୁଥିବେ, ଜମା ବି ମାନେ ସ୍କିପ୍ କରିବେନି, ନହେଲେ ଅଟା ପୋଡ଼ିଯିବାର ବହୁତ ଚାନ୍ସ ଅଛି। ତାକୁ ଭଲସେ ଭାଜିବେ ଯେମିତି। ତାପରେ ମୁଁ ଅଟାରେ ଟିକେ କଲର୍ ଚେଞ୍ଜ ହେଇଯିବ ଆପଣ ଜାଣିପାରୁଥିବେ। ତ ତାପରେ ମୁଁ ଏବେ କ'ଣ କଲି, ଘିଅ ଆଡ୍ କଲି। ଘିଅ, ଅଟା ଆଉ ଚିନି ସେମ୍ କ୍ୱାଣ୍ଟିଟିରେ ମୁଁ ନେଇଛି। ତାପରେ ଚିନି ଆଡ୍ କଲି, ଘିଅରେ ଟିକେ ଭାଜିଲି, ତାପରେ ଚିନି ଆଡ୍ କଲି। ତ ଦେଖନ୍ତୁ ଚିନି ଟିକେ କାରାମେଲ୍ ହେବ, ଆପଣ ଜାଣିପାରୁଥିବେ ହେଇଗଲାଣି। କଲର୍ ବି ଆପଣ ଦେଖିପାରୁଥିବେ ଚେଞ୍ଜ ହେଇଗଲାଣି। ତ ଏବେ ମୁଁ କ'ଣ କଲି, ପାଣି ଆଡ୍ କଲି। ପାଣି ଯେଉଁ କପ୍ରେ ଆମେ ଅଟା ନେଇଥିଲେ ତା'ର 2 କପ୍ ପାଣି ନେବ, 2 କପ୍ ପାଣି ଆଡ୍ କଲି। ଦେଖନ୍ତୁ ଏଇଟା ପୁରା ଥିକ୍ ହେଇଗଲାଣି ଆଉ ଏଇଟା ପୁରା ପେନ୍ରୁ କେମିତି ଲାଗି ମାନେ ଛାଡ଼ି ଯାଉଛି ଦେଖନ୍ତୁ। ତ ଏଇଟା ପୁରା ଘାଣ୍ଟୁଥିବେ, ଜମା ବି ସ୍କିପ୍ ମାରିବେନି। ଦେଖନ୍ତୁ ତା'ର କଲର୍ ବି ଚେଞ୍ଜ ହେଇଗଲାଣି, ଆମର ହେଇଗଲାଣି ଅଟାର ହାଲୁଆ ପୁରା। ଏଇଟା ଘିଅ ବି ଦେଖନ୍ତୁ, ଘିଅ ବି ଟିକେ ଛାଡ଼ିବାରେ ଲାଗିଲାଣି। ଆଉ ଏଥିରେ ଘିଅ ହିଁ ମାନେ ବହୁତ ଦରକାର, ଯେତିକି ମାନେ ଅଟା ନେବେ ସେମ୍ କ୍ୱାଣ୍ଟିଟି ଘିଅ, ସେମ୍ କ୍ୱାଣ୍ଟିଟି ଚିନି ନେବେ। ଦେଖନ୍ତୁ ଘିଅ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଅଟାର ହାଲୁଆ, ଏଇଟା ବହୁତ ଟେଷ୍ଟି ଲାଗେ। ଏବେ ହେଇଗଲାଣି, ଆମେ ବାହାର କରିଦେବା। ତାପରେ ଏଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଟିକେ ଆଡ୍ କଲି। ତାପରେ ଏବେ ମୁଁ ପୁରୀ ଛାଣୁଛି। ତ ଏଇ ଯେଉଁ ଆଳୁ ଯେଉଁ ତରକାରୀଟାରେ ଯେଉଁ ବନେଇଥିଲି ସେଇଟାରେ ନା ଟିକେ ଧନିଆ ପତ୍ର ଆଡ୍ କରିବେ, ବହୁତ ବଢ଼ିଆ ଲାଗିବ। ମୋ ପାଖରେ ନାହିଁ ସେଥିପାଇଁ ମୁଁ ଆଡ୍ କରିନି। ଆଉ ଆମର ଡିନର୍ ରେଡ଼ି। ହାଇ ଫ୍ରେଣ୍ଡସ୍, ତ ଆମର ଏବେ ଡିନର୍ ବନେଇଲି ଦେଖିଲେ। ଦେଖନ୍ତୁ ପୁରୀ ଆଉ ଯେଉଁ ଆଳୁ ଆଉ ପନିର ତରକାରୀ ବନେଇଲି, ଏଇଟା ଅସମ ଏକ୍ଚୁଆଲି। ଆପଣମାନେ ନିହାତି ଟ୍ରାଏ କରିବେ, କୌଣସି ମାନେ ପୂଜା ବ୍ରତ କୌଣସି ବି ମାନେ ଆପଣଙ୍କର ପୂଜାପୂଜି ଦିନରେ ଉପବାସ ଦିନରେ, ଖାସ କରିକି ଯେଉଁମାନେ ପୁରା ଫାଷ୍ଟିଂ ଯେଉଁମାନେ ରହୁନାହାନ୍ତି ମାନେ କହିବା ମତଲବ ହେଉଛି ଉପବାସ ଦିନରେ, ଏଇଟା ଏଇ ପୁରୀ ସହିତ ଆପଣ ଏମିତି ଆଳୁ ପନିର ଏଇଟା ବହୁତ ଟେଷ୍ଟ ଲାଗେ, ଆପଣମାନେ ନିହାତି ଟ୍ରାଏ କରିବେ। ଏଇଟା ଗୋଟେ ଅଲଗା ଟାଇପ୍ର। ଆଉ ଯେଉଁ ଅଟାର ହାଲୁଆ ବନେଇଲି ଏଇଟାକୁ କଢ଼ା ପ୍ରସାଦ ବୋଲି କୁହନ୍ତି ବାହାର ସାଇଡ଼୍ରେ, ଆଉ ମୁଁ ଏଇଟା ଅଟାର ହାଲୁଆ ବନେଇଲି। କେମିତି ଲାଗିଲା ଆପଣମାନେ ବି ଟ୍ରାଏ କରନ୍ତୁ। ଏବେ ଆମେ ଡିନର୍ କରିବୁ, ଏଇଟା ହିଁ ଆମର ଡିନର୍। ଏଇଟା ଆପଣ ବ୍ରେକଫାଷ୍ଟରେ ବି ବନେଇ ପାରିବେ, ଆଉ ଯେଉଁମାନେ ମାନେ ପୂଜାପୂଜି ଦିନମାନଙ୍କରେ କ'ଣ ନା ଭାତ ରାଇସ୍ ଖାଉନାହାନ୍ତି, ତ
ଏମିତି ବନେଇକି ଆପଣ ଖାଇପାରିବେ। ତ ଦେଖନ୍ତୁ ଆମର ଆଜିର ପୁରା ଟେଷ୍ଟି ଟେଷ୍ଟି। ତ ଚାଲନ୍ତୁ ଆମେ ଖାଇବୁ। ଆଉ ହଁ କ'ଣ କହୁଥିଲି, ଆଜି ଏ ରୁମ୍ଟାରେ ହିଁ ଆମେ ମାନେ ଯେ ଏ ରୁମ୍ଟା ବନେଇ ମାନେ ଆପଣମାନେ ଦେଖିଥିଲି ଏ ରୁମ୍ଟାରେ ହିଁ ଆଜି ଆମେ ଡିନର କରିବୁ। ସେ ଅଫିସ୍ କାମ କରୁଛନ୍ତି, ଆସିକି ଖାଇବୁ। ମିଷ୍ଟେ ଶୋଇପଡ଼ିଛି, ସେ ଖାଇକି ତାକୁ ଶୁଆଇ ସେ ଶୋଇପଡ଼ିଲାଣି। ତ ଠିକ୍ ଅଛି, ତ ଦେଖନ୍ତୁ ଏଇଟା ମୁଁ ଗୋଟେ ବନେଇଛି, କେମିତି ଲାଗୁଛି। ଏ ଏମିତି ହିଁ ବସିଥିଲି ଆକ୍ଚୁଆଲି। ଯେଉଁ ସଳିତା, ଏଇଟା ଯେଉଁ ସଳିତା ନାହିଁ କି, ଏଇଟାକୁ ମୁଁ କାଟୁଥିଲି ଆକ୍ଚୁଆଲି। ଆମର ପୂଜାର ସଳିତା ସରିଯାଇଛି, ତ ଭାବିଲି ଏମିତି ଗୋଟେ ବନେଇଦେଲି, ଏମିତି ବସିଥିଲି। ତ ଏମିତି ଡିଆଇୱାଇ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ବଟ୍ ଟାଇମ୍ ହେଉନି। ଆଉ ନିହାତି ମୁଁ ଆପଣମାନଙ୍କ ସହିତ ଦେଖେଇବି, ଯଦି ଟାଇମ୍ ମିଳିବ ସେମିତିକା ସବୁ ସାମାନ ମିଳିବ। ଆଉ ସାମାନ ତ ମୋ ପାଖରେ ବି ନାହିଁ, ଯଦି କିଛି ମିଳିଲା ତାହେଲେ ମୁଁ ନିହାତି ଟ୍ରାଏ କରିବି। ଆଉ ଏଇଟା କେମିତି ଲାଗିଲା ନିହାତି କହିବେ, ଦେଖିବା ଆଉ ଉପରେ ଆଉ କ'ଣ କଲର୍ ମାରିବି କି କ'ଣ କରିବି, ଟିକିଏ ଏକ୍ସପେରିମେଣ୍ଟ କରିବା। ଏଇଟା ମୁଁ କେଉଁଠୁ ଦେଖିକି ବନେଇନି, ମୁଁ ନିଜ ଓନ୍ ମାଇଣ୍ଡରୁ ହିଁ ବନେଇଛି। ଆଉ ମୋତେ ସବୁବେଳେ ଭଲ ଲାଗେ ନିଜ ଓନ୍ ମାଇଣ୍ଡରୁ, ମୋତେ କେଉଁଠୁ ଦେଖିକି ବନେଇବାଟା ମାନେ ବନାଏନି ବୋଲି ନାହିଁ, ବଟ୍ ନିଜ ଓନ୍ ମାଇଣ୍ଡରୁ ହିଁ ମୁଁ ପ୍ରାୟ। ଆଉ ଗଣେଶଙ୍କ ଡ୍ରଇଂ ଆକ୍ଚୁଆଲି ମୋର ଗୋଟେ ମାନେ ମୁଁ ନ ଦେଖିକିରି ବି ବନେଇଦେବି ଆପଣ ମାନେ ମୋତେ ଆକ୍ଚୁଆଲି ମୋ ମାଇଣ୍ଡରେ ଏଇଟା ମାନେ ମୁଁ ଗଣେଶ ଡ୍ରଇଂ ମୁଁ ନ ଦେଖିକି ବନେଇ, ମୋତେ ଏଇ ଡ୍ରଇଂ କରିବାକୁ ବହୁତ ପସନ୍ଦ। ତ ଏବେ ବହୁତ ମାନେ କ'ଣ ନା ଏଇ ଟେନସନ୍, ଏଇ ଯେଉଁ ଏହା ମଧ୍ୟ ମାନେ ସବୁ ଜିନିଷ ଭୁଲି ହେଇଯାଉଛି, କିଛି କରିପାରୁନି। ତ ଠିକ୍ ଅଛି, ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥିବ ନିହାତି ଲାଇକ୍ କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେମିତି ଲାଗିଲା। ଆଉ ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ କ୍ଲିକ୍ କରିଦେବେ, ତାପରେ ଯେଉଁ 3 ଅପ୍ସନ୍ ଆସିବ ସେଇଟା ଅଲ୍ରେ କ୍ଲିକ୍ କରିଦେବେ, ତାହେଲେ ଯାଇକି ମୋର ଯେଉଁ ବି ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ତାହେଲେ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ତ ଠିକ୍ ଅଛି, ମୁଁ ଏବେ ନମସ୍କାର।